କ'ଣ ଗୋଟେ କରିକି ଘରୁ ବାହାରିବା ବ୍ୟବସ୍ଥା କଲୁ। ଗାଣ୍ଡି ଫାଟିଗଲାଣି ଆମର। ସେଇଆ ପରଦିନରୁ ଆଇଲୁଣି କ'ଣ କ୍ୱାରେଣ୍ଟାଇନ୍ ସେଣ୍ଟର ନା କ'ଣ ଯେ? ସେଇଆ ସେ ବାଳ କଥା କହନି ମ, ତମମାନଙ୍କୁ କ'ଣ ମାଗଣାରେ ଖାଇବାକୁ ଦବ ମତେ ଭଲ ଲାଗୁଛି? ଓ ଯୋଉ ତ ଖାଇବାକୁ ଦେଇ ପକଉଛୁ ନା। ମାଲିକ ଆଇଲା ବାଥରୁମ ପଶିଯା, ମାଲିକ ଆଇଲା ବାଥରୁମ ପଶିଯା, ବାଥରୁମ ପଶିକି କ'ଣ ଗୁହ ଖାଇବୁ? ସେଇଆ ଏକଦମ କରେକ୍ଟ। ଠିକ ଠିକ ଶୁଣ, ତମମାନଙ୍କୁ ଡାକିକି ମୋର ଭୁଲ ହେଇଗଲା। ତୁ କାହିଁ ଟେନସନ୍ ହଉଛୁ? ଏବେ ଠିକ ହଁ ସେଇଆ କାହିଁକି ସେ ଆସି ଆଉଛୁ? ସେଇଆ ନା ସେଲ୍ଟୋସ କିଆ? କାହିଁ ଏମିତି ହଉଛ ଯେ? ଏବେ କ'ଣ କରିବା ସେଇଟା ଭାବୁନ। ସେ ଝରକା ବାହାରେ କିଏ?